ଏହି ଭାଇରାଲ ଭିଡିଓରେ ଏକ ପାଞ୍ଚ ମାସର ଶିଶୁ ତା ମା ସହ ବ୍ୟାୟାମ କରିବାର ନଜର ଆସୁଛି, ଯାହାକୁ ଦେଖି ନେଟିଜେନ୍ସ ବିଭୋର ହେଉଛନ୍ତି। ଏତେ କୁନି ଛୁଆ ପ୍ଲାଙ୍କ ମାରିବାକୁ ଚେଷ୍ଟା କରୁଛି, ମାଙ୍କୁ ଅନୁକରଣ କରି ସେ ପରି କରୁଛି, ଯାହା ଖୁବ୍ କ୍ୟୁଟ୍ ହୋଇଛି। ତେବେ ଛୁଆଙ୍କ ଭିତରେ ନୂଆ କିଛି ଶିଖିବାର ଇଚ୍ଛା ଥାଏ, ତେଣୁ ତାଙ୍କ ଆଖପାଖରେ ହେଉଥିବା କାର୍ଯ୍ୟକୁ ସେ ଶିଖିବାକୁ ଚେଷ୍ଟା କରନ୍ତି। ଏମିତିରେ ବି ପିଲାଙ୍କ ସବୁ ହରକତ ଖୁବ୍ ସୁନ୍ଦର ଲାଗେ, ତେଣୁ ଏହି ଭିଡିଓ ନେଟିଜେନ୍ସଙ୍କ ଦୃଷ୍ଟି ଆକର୍ଷଣ କରୁଛି। ପିଲାମାନେ ସବୁବେଳେ ମା ବାପାଙ୍କୁ ଅନୁସରଣ କରି ତାଙ୍କ ପରି ହେବାକୁ ଚେଷ୍ଟା କରନ୍ତି, ସେଥିପାଇଁ ଛୋଟବେଳୁ ହିଁ ଛୁଆଙ୍କୁ ଭଲ ଶିକ୍ଷା ଦେବାକୁ ସବୁ ଅଭିଭାବକ ଚେଷ୍ଟା କରନ୍ତି। କାରଣ ପିଲାମାନେ ଛୋଟ ବୟସରେ ହିଁ ପ୍ରତ୍ୟେକ ଜିନିଷକୁ ଆଗ୍ରହର ସହ ଗ୍ରହଣ କରିଥାନ୍ତି। ଭିଡିଓଟି ଇନଷ୍ଟାଗ୍ରାମରେ ସେୟାର ହୋଇଛି। ଶିଶୁର ମା ଛୁଆର ଏହି କାର୍ଯ୍ୟରେ ଗର୍ବ ଅନୁଭବ କରନ୍ତି ଓ ମାଙ୍କ ପରି ଶକ୍ତିଶାଳୀ ଛୁଆ ବୋଲି ଲେଖିଛନ୍ତି, ଯାହାକୁ 24 ମିଲିୟନରୁ ଅଧିକ ଲୋକେ ଦେଖିସାରିଥିବା ବେଳେ ନିଜର କମେଣ୍ଟସ୍ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।